କାହାଣୀଟି ହେଉଛି ଶୁଆ ଆଉ ଶାରୀର ପ୍ରେମ କାହାଣୀ। ଗୋଟେ ଜଙ୍ଗଲରେ ଶୁଆ ଆଉ ଶାରୀ ଦୁଇ ଜଣ ରହୁଥିଲେ। ଦିନେ କ'ଣ ହେଇଛି ନା, ଶାରୀ ଶୁଆକୁ କହିଲା, ତମେ ମତେ କେବେ ଛାଡ଼ି ଉଡ଼ିଯିବନି ତ? ଶୁଆ କହିଲା, ମୁଁ ଉଡ଼ିଗଲେ ତମେ ମତେ ଧରି ନବ? ସେଇଠୁ ଶାରୀ କହିଲା, ମୁଁ ତମକୁ ତ ଧରି ନେବି, କିନ୍ତୁ ତୁମକୁ ପାଇପାରିବି ନାହିଁ। ଏଇ କଥା ଶୁଣି ଶୁଆର ଆଖିରେ ଲୁହ ଆସିଗଲା। ଆଉ ଶୁଆ ନିଜ ପରକୁ ଭାଙ୍ଗିଦେଲା ଆଉ କହିଲା, ଏବେ ଆମେ ସବୁଦିନ ସାଥିରେ ରହିବା। ପୁଣି ଗୋଟେ ଦିନ ବହୁତ ଜୋରରେ ଜଙ୍ଗଲରେ ଝଡ଼ ତୋଫାନ ଆସିଲା। ଶାରୀ ଉଡ଼ିବାରେ ଲାଗିଲା। ସେତେବେଳେ ଶୁଆ କହିଲା, ତମେ ଉଡ଼ିଯାଅ, ମୁଁ ଉଡ଼ିପାରିବିନି। ସେଇଠୁ ଶାରୀ କହିଲା, ହଉ ମୁଁ ଯାଉଛି, ତୁମେ ନିଜର ଯତ୍ନ ନେବ। ଏହି କଥା କହିସାରି ଉଡ଼ିଗଲା। ଆଉ ସେତେବେଳେ ଝଡ଼ ତୋଫାନ ସରିଗଲା। ଶାରୀ ପୁଣି ସେଇ ଗଛ ପାଖକୁ ଉଡ଼ି ଆସିଲା। ଆସି ଦେଖିଲା ବେଳକୁ ଶୁଆଟି ମରିଯାଇ ଗଛ ତଳକୁ ଖସି ପଡ଼ିଥିଲା। ଶୁଆଟି ମରିବା ପୂର୍ବରୁ ତଳେ ପଡ଼ିଥିବା ଗଛର ପତ୍ରରେ ଲେଖିଥିଲା, କାଶ ସେ ଗୋଟେ ଥର କହିଥାନ୍ତା କି, ମୁଁ ତୁମକୁ ଛାଡ଼ି ଯାଇପାରିବିନି। ହୁଏତ ଝଡ଼ ଆସିବା ପୂର୍ବରୁ ମୁଁ ମରିନଥାନ୍ତି। ସାଙ୍ଗମାନେ, ଆଜିକାଲିର ସମ୍ପର୍କ କିଛି ଏଇଭଳିଆ। ଜଣେ ଜଣକୁ ଜୀବନ ଦେଇ ଭଲ ପାଇବା ସମୟରେ ଆଉ ଜଣେ ଭଲ ପାଉଛି ଟାଇମ୍ ପାସ୍ ଭାବି। ଏହି କାହାଣୀଟି କେମିତି ଲାଗିଲା? ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ RR ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ, ଲାଇକ୍, ସେୟାର କରିଦେବେ। ରହୁଛି। ନମସ୍କାର। ଜୟ ଜଗନ୍ନାଥ।